ଉଚ୍ଚବାଡ଼ି ମୁକ୍ତିନଗର ଗାଁରେ କାମକର ଶିକାର ପାଲଟିଛି ଜଣେ ନାବାଳିକା ଆଉ ପରିଣାମ ସ୍ୱରୂପ ନାବାଳିକା ଏବେ ପାଞ୍ଚ ମାସର ଗର୍ଭବତୀ। ଅଭିଯୋଗ ଅନୁଯାୟୀ ଗତ ନଭେମ୍ବର ମାସରେ ନାବାଳିକା ଜଣକ ତାଙ୍କ ନିଜ ଘରେ ଏକୁଟିଆ ଥିଲେ। ସେହି ସୁଯୋଗରେ ତାଙ୍କରି ଗାଁର ଜଣେ ଯୁବକ ଘରେ ପଶି ନାବାଳିକାକୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ସେ କଥା ବାହାରେ ପ୍ରକାଶ ନ କରିବା ପାଇଁ ଓ ଅଭିଯୋଗ ନ କରିବାକୁ ନାବାଳିକାକୁ ଦୁଷ୍କର୍ମକାରୀ ଧମକ ଦେଇଥିଲା। ତାଙ୍କ ପ୍ରତି ଓ ପରିବାର ପ୍ରତି ଦୁଷ୍କର୍ମକାରୀ ପଟୁ ବିପଦ ଭୟରେ ଘରେ ବି ଯନ୍ତ୍ରଣାର କଥା କହିନଥିଲା ନାବାଳିକା। ଆଉ ଏବେ ତିନି ଦିନ ତଳେ ନାବାଳିକା ଗର୍ଭବତୀ ଥିବା ଜଣାପଡ଼ିବା ପରେ ପୀଡ଼ିତାଙ୍କ ପରିବାରର ପୃଥିବୀରେ ଲଦି ହୋଇଯାଇଛି ଦୁଃଖ ଆଉ ଯନ୍ତ୍ରଣାର ପାହାଡ଼। ନାବାଳିକାଙ୍କ ବାପା ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ୍ ତଦନ୍ତ ଆରମ୍ଭ କରିଥିବାବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା। ଆପଣଙ୍କ ମୋ ନିହାତି ଦରକାର। ସେଭେନ୍ଥ କ୍ଲାସ ପଢ଼ୁଥିଲେ, ଛୁଟିରେ ଘରକୁ ଆସିଥିଲେ। ଏ ସମୟରେ ତାଙ୍କର ସମ୍ପର୍କୀୟ ହିଁ ଜଣେ ଏଇଭଳିଆ ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଝିଅଟା ଚାରି ମାସ ପାଞ୍ଚ ମାସ ଗର୍ଭବତୀ ଅଛି ବୋଲି ରିପୋର୍ଟ କରିଛନ୍ତି। ଆମେ ଏଇ ସମ୍ପର୍କିତ ଗୋଟେ କେସ୍ କରିଛୁ, କେସ୍ର ତଦନ୍ତ ଚାଲିଛି। ଆଉ ଝିଅର ଡାକ୍ତରୀମାନେ ପଠାଇଥିଲୁ, ଅଭିଯୁକ୍ତ ଫେରାର ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ବହୁତ ଶୀଘ୍ର ଧରିବୁ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ଜୟଶ୍ରୀ ମ୍ୟାଡାମ। ଜୟଶ୍ରୀ ମ୍ୟାଡାମ କହିବେ ଯେ ପ୍ରଥମ କଥା, ଯେଉଁଭଳି ଭାବରେ ଘଟଣା, ଏଇଟା ତ କିଛି ନୂଆ ନୁହେଁ ସମାଜ ପାଇଁ। ଆମେ ବାରମ୍ବାର ଏଇ ପ୍ରୋଗ୍ରାମ ନୁହେଁ, ବହୁ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିଛେ ଯେ ସମ୍ପର୍କୀୟଙ୍କର ସବୁବେଳେ କେହି ସମ୍ପର୍କୀୟଙ୍କୁ ନେଇ କେହି ସୁରକ୍ଷିତ ନୁହନ୍ତି। ଲୋଲୁପ ଦୃଷ୍ଟି କେଉଁଠି ନା କେଉଁଠି ଛୋଟ ଛୁଆଙ୍କ ଉପରେ ହେଉ, ଘରର ମହିଳାଙ୍କ ଉପରେ ହେଉ ପଡିକି ରହୁଛି। ଏଠି ଯାହା ଜଣାପଡୁଛି ଯେ କେହି ନଥିବା ଅବସ୍ଥାରେ ଶିଶୁଟିକୁ ବା ଗୋଟେ ଛୋଟିଆ ଝିଅକୁ କିଏ ତାଙ୍କ ସମ୍ପର୍କୀୟ ଲୋକ ରେପ୍ କରିଛନ୍ତି, ଯେଉଁଭଳି ଭାବରେ ସେ ଗର୍ଭବତୀ ମଧ୍ୟ ପାଞ୍ଚ ମାସ ହେଲେଣି, ଏବଂ ଯଦି ପର୍ଦ୍ଦା ବାହାରେ କହିବେ ତାହେଲେ ତା ନେଇ ସେ ମାନେ ତାଙ୍କୁ ଡରେଇଥିଲେ ଯେ କିଛି ଅଘଟଣ ମଧ୍ୟ ଘଟେଇ ପାରନ୍ତି। ମୋଟାମୋଟି ଭାବେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ମୁଁ ଆଗରୁ ବହୁତ ଥର କହିଛି, ଏବେ ବି କହୁଛି, ଯେତେବେଳେ ବଡ଼ ଝିଅଟିଏ ଘରେ ଛାଡ଼ିକି ଯାଉଛନ୍ତି ତ ତାର ଯତ୍ନ ନିହାତି ଭାବରେ ନେବା ଦରକାର। କାହିଁକିନା ଏ ଘଟଣା ବାରମ୍ବାର ସୋସାଇଟିରେ ଘଟି ଆସୁଛି ଆଉ ସମସ୍ତେ ସଚେତନ ବି ୟା ପାଇଁ ହେଲେଣି। ତା ସତ୍ତ୍ୱେ ପିଲାଟି ଭିତରେ ଛାଡ଼ିକି ଯାଉଛନ୍ତି। ମୁଁ ଦେଖିଛି ବହୁତ ଘରେ ଝିଅଟିଏ ଭିତରେ ଥିଲେ ବାହାରକୁ ତାଲା ପକାଇ ଦେଇକି ମା ଯଦି କୁଆଡ଼େ ଯାଏ ଯେ ପିଲା ସେଫଲି ରହିବ, ଭିତରୁ କେହି ପଶିପାରିବେ ନାହିଁ। ତ ଝିଅଟି ସାତମ ସପ୍ତମ କ୍ଲାସରେ ପଢୁଛି, ଯଦିଓ ଆମ ବେଳେ ଏବେଳେ ଭିତରେ ବହୁତ ଫରକ ଅଛି। ଏବେ ସପ୍ତମ ଶ୍ରେଣୀର ଝିଅଟିର ମାଚ୍ୟୁରିଟି ବହୁତ ମାନେ ଜଲ୍ଦି ନାହିଁ, ସେ ମାଚ୍ୟୁର୍ଡ ମେଣ୍ଟାଲି ବି ମାଚ୍ୟୁର୍ଡ ହେଇଯାଉଛି। ତ ସେ ପଶିଲା, ଦୁଷ୍କର୍ମ କଲା, ଏ ଥର ଯଦି ଆମେ ଆଇନ ସଙ୍ଗତ ଦୃଷ୍ଟିରୁ ଦେଖିବା ତାହେଲେ ନିଶ୍ଚିତ ଭାବରେ ଏଇଟା ଖରାପ କାମ ହେଇଛି, କିନ୍ତୁ ଆମକୁ ତା ଦେହରେ ଇନଭେଷ୍ଟିଗେଟ୍ କରିବାକୁ ପଡିବ କି ସେ ଥରେ ଯାଇଥିଲା କି ବାରମ୍ବାର ଯାଇଛି, ଯୋଉଥିରେ କି ପିଲାଟି ତା ସାଙ୍ଗେ ଆଟାଚ୍ ହେଇଯାଇଛି ଆଉ କହିବାକୁ ସୁଯୋଗ ପାଇନାହିଁ। ପ୍ରଥମ ଥରୁ ଯଦି ସେ ମୁହଁ ଖୋଲିଥାନ୍ତା, ଏତେ ଥରକରେ ଏ କାମ ହେଲା ଭଳିଆ ଯଦି ଆଇନ ସମ୍ମତ ଯାହା ସୂଚନା ମ୍ୟାଡାମ ରହିଛି ଯେ ଏ ଘଟଣା ପୂର୍ବରୁ କିଛି ଜଣାପଡି ନାହିଁ, ଏବଂ ଏ ଅଭିଯୁକ୍ତ ଜଣକ ବଳାତ୍କାର କରିଛି, ଜବରଦସ୍ତି ଘରେ ପଶି କେହି ନଥିବାର ସୁଯୋଗ ନେଇ ତାକୁ ରେପ୍ କରିଥିଲା ଏବଂ ଧମକ ମଧ୍ୟ ଦେଇଥିଲା ଯେ ଏ କଥା ଯଦି ସେ ପରିବାର ଲୋକଙ୍କ ଆଗରେ କୁହେ ବା ଗାଁର ଆଉ କୋଉ ସାଙ୍ଗସାଥୀ ବା କାହା ଆଗରେ କୁହେ ତାହେଲେ ସେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ସେ ଏବେ ତ ସେ କଥାଟା ସାମ୍ନାକୁ ଆସିଲା ନା, ତ ସେଇ କଥାଟା ସେ ଆଗରୁ ବି କହିପାରିଥାନ୍ତା ତାହେଲେ ଏପର୍ଯ୍ୟନ୍ତ ଯାଇନଥାନ୍ତା। ଯେ ଗର୍ଭବତୀ ହେଲା ଯେ ପାରିପାର୍ଶ୍ୱିକ ଅବସ୍ଥାରୁ ଲାଗୁଛି ନିଶ୍ଚିତ ଭାବରେ କିଛି ଦିନ ଆଗରୁ ସେ ଆଟାଚ୍ ହେଇଛି, କିଛି ଦିନ ଆଗରୁ ଅଛି, ନହେଲେ ଆମେ ଆଇନ ସଙ୍ଗତ ଦୃଷ୍ଟିରୁ ଦେଖିବାକୁ ଗଲେ ହଠାତ୍ କରି ଗୋଟେ ଡିସିସନକୁ ଆମେ ଜମ୍ପ ଡାଉନ କରିପାରିବା ନାହିଁ। ତ ନିଶ୍ଚିତ ଭାବରେ ସେ ପିଲାଟି ଯେତେବେଳେ ତାଙ୍କ ସମ୍ପର୍କୀୟ ଘରକୁ ଆସୁଥିବ, ଇଏ କରୁଥିବ, ଛୋଟ ଛୁଆ ଡରିଯାଇଛି, ସେ ବାରମ୍ବାର ଏଭଳି ଆଟେମ୍ପ ନଉଥିବ, ସେ କହିପାରୁନଥିବ, କିନ୍ତୁ ଏଇଠି ଅସୁବିଧା ହେଲା ଛୋଟ ଛୁଆଟେ ନାବାଳିକା, ଏପଟେ ତ ସେ ପନିସମେଣ୍ଟ ନିଶ୍ଚିତ ଭାବରେ ପାଇବ, କାହିଁକିନା ଇଏ ଗୋଟେ ନାବାଳିକା। ଆଉ ନାବାଳିକାକୁ ଏଭଳି ଭାବେ କଲେ ଆଜିକାଲି ଆମର ବହୁତ ଦଣ୍ଡ, ଭାରି ଦକ୍ଷମଣୀୟ ଦଣ୍ଡ ତା ପାଇଁ ଦିଆହଉଛି, ଯୋଉଥିରେ କି ତାକୁ କ୍ଷମାର ଚାନ୍ସ ନାହିଁ। ଆମର ଚିଲଡ୍ରେନ୍ କୋର୍ଟ ହେଇଗଲାଣି ଆଜିକାଲି, ଯୋଉଥିରେ କି ତାକୁ ନେଇକରି ଆମର ରୀତିମତ ମେଜର ଯେମିତି ଦଣ୍ଡ ପାଇବ ତାକୁ ବି ସେଇଭଳିଆ ଦଣ୍ଡ ଦଣ୍ଡିତ କରାଯାଉଛି। ସେ ତ ମେଜର ଦଣ୍ଡ ପାଇବ ହିଁ ପାଇବ, ସେଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ସେ ପିଲାଟିକୁ ଯେଉଁଭଳିଆ ଭାବରେ ସେ କରିଛି, ଗୋଟେ ନାବାଳିକାକୁ ରେପ୍ କଲେ ତାର ଯାହା ଦଫା ଲାଗିବ ସେଥିରେ ସେ ଦଣ୍ଡିତ ନିଶ୍ଚିତ ଭାବରେ ହେବ। କିନ୍ତୁ ମୋର ସଦାବେଳେ ମୁଁ କହିଆସେ ଯେ ବାପା ମାନେ ଟିକେ କନସିୟସ ହୁଅନ୍ତୁ, ଆଗରୁ ଥିଲା ଏବେ କିଛି ମାନେ ଅଲଗା ଦଣ୍ଡ, ଲାଇକ୍ ପାଞ୍ଚ ମାସର ସେ ଗର୍ଭବତୀ ଅଛନ୍ତି, ବର୍ତ୍ତମାନ ଏବର୍ସନ କରିବା ବା ପିଲାକୁ ବାହାର କରିବା ଏତେ ସହଜ ହେଇପାରିବ ନା? ଏତେ ଦୁଇଟା ଯାକ ଲାଗିବ, ଏକରେ ତାର ପାଶବିକ ଅତ୍ୟାଚାର ପାଇଁ ଲାଗିବ, ଦ୍ୱିତୀୟତା ମୃତ୍ୟୁ
मृत्युदंड भी लगे अटेम्प्ट मर्डर भी लगे कहीं ये बर्तमान छुआ माँ दि जन जीवन विपन्न तो ये सबुति दंड पाइब आतिमत जोरदार दंड तीन वर्ष चार वर्ष पांच वर्ष नुह जदि इन्वेस्टिगेशन प्रॉपर्ली प्रॉपर्ली जना पड़ा जे ना दिस इज करेक्ट तापर निश्चित भाव यार दंड बहुत अच्छी दंड कोहल हबार ही ना कि भितरे मुझे गोटे कथा कहे कहीं माँ मैंने हेलापर भी पिलाटी को घर छाड़ी जाते बड़ भाई टे हौ कि ककईटे हौ कि ददईटे हौ पाटी को झी पा ग्रोन अप झीटा को माँ बापा छड़ा आ चतुर्थ लोक तृतीय लोक मुझे जानपनी किए बेस कनसीयस है मौसी पीसी हेले छाड़ जापार कि पुरुष पिलाटी पाखे छाड़ पूर्व एत विश्वास करवा दरकार उचित देखा घर जो जॉइंट फैमिली रही घर जेजे रोथे बड़ बापा रोथे दादा रोथे समस्त रोथे से जगह जदि गोटे झीटे स्कूल रु आसला घरे रहिला से समय रे कोन आमे ताकु रूम रे चाबी पकी के आसी परबा प्रैक्टिकल गोटे जॉइंट फैमिली माने किछि रहु नै नै जॉइंट फैमिली रे समस्त को मिलित नै गोटे फैमिली होउछि सेतरे जणिए के रहु नै किंतु जॉइंट फैमिली रु एमति घटना सामना को आसी छि आमे आलोचना मध्य करै छै हां हां आल से कह आज कल विश्वास जिनस कौन क्षेत्र रे गोटे पुरुष लोक को विश्वास करा जाय न पारे पुरुष लोकटी को कौन प्रकार विश्वास करा जाए न पारे कहीं जन्म करिवार येटे नहीं जोटा कि गोटे झीटे सब ब्लेम हो तो से गोटे कारण जिते आम एम्पावर्ड हेले भी झीटी को टिके जत्नवान हवा दरकार जिते बड़े जाए सीए कनसियस हम तार मैच्योरीटी तार आस मेन्टाली तो से निहाती भाव गोटे मार कर्तव्य है झीटी को टिके निहात जगिक रखा कथा से स्कूल जाऊ से सब आड़े जाऊ ताको सब फ्लेक्सिबिलिटी भितर भी आम कड़ा नजरटीयता रहा दरकार निश्चित भाव में कहवा जुग एक्चुअली परिवर्तन होइछि आगरे भी माँ मैंने पिला छाड़ी जाऊ तो पिला संख्या अधिक से घटना घटुला जेहेतु आम मीडिया ये ना से लोक जानु नब साहस कले कहते से साहस ना कि अतीत भी बहुत पुराण काल घटना घटी आसी गोटे किसी नुआ घटना नुह कि आम सचेतन कहीं होने जेहे मीडिया सचेतन सब क्या गोटे जिन सचेतन माँ मान दायित्व झील मान से मानकर टिके कड़ा नजर रहिबा दरकार तांको सचेतन करिबा दरकार जे पर्यंत से मानकर बुद्धि सुधि न होइछे आपनको मुताबक आउ गोटे जिंस जदि देखिबा आमी जेते सचेतन हेले मध्य जेते जगी रखी चलिले मध्य ए कामुक पुरुषर लोलुप दृष्टिरु बर्ति पारु नाहंती केहि जदि आइन व्यवस्था कड़ाकड़ी हुंता दंड सठिक भाबरे दिया जांता ताहेले हुए त टिके डर भय पसंताई अभियुक्त मानकर ना आईन व्यवस्था कड़ाकड़ी हेले भी मु देखुनी कोनोसी सचेतनता तांके भीतर अछि कि तुरंत कार्यानुष्ठान त निया जाउ नाही जदि बा गिरफ करा जाउ छि काहकु समिति दुष्कर्मकारी मानंकु तुरंत कार्यानुष्ठान तांके प्रति निया जाउ नाही देखो तुरंत कार्यानुष्ठान केमिति आपण नेबे कोनोसी कारण कोनोसी साइड रु भी आपण नै परिबे नै जदि इन्वेस्टिगेशन रिपोर्ट न आसीबो कोनोसी जज हो जस्टिस हो से केमिति भाबरे जिवे ने से इन्वेस्टिगेशन रिपोर्ट को काहे कि जल्दी प्रकाश करियो टाइम पीरियड काहे कि कम कर दिया जाय टाइम पीरियड हमर सब बेले गोटे पांच मास छ मास थाए कि पुलिस डिपार्टमेंट सब बेले असहाय से मु बहुत थर कही भी कह बर्दी को सेमाने गोटे थट्टा करदे बर्दी को बर्दीटा को मजाक बनईदे कौन प्रकार इन्वेस्टिगेट न करती ना ठीक भाव जदि झीटी कहले झीटी सपोज गोटे गरीब पर है बड़ लोक पर लोकटे सब करदे पैसा नहीं कर चपे दौर सब गुड़ हूँ फंडामेंटल भूल जो कि आम आईन टा कार्यकारी हो पारना तेणुक सब रिपीटेडली कहे पुलिस डिपार्टमेंट ए दायी कहीं अल्टीमेट एंड रे आसे आम पाखक पूर्व जहां घटना घटी था पुलिस फास्ट इन्वेस्टिगेशन रिपोर्ट एफआईआर तार पाखे लज होता है सीए ही इन्वेस्टिगेट करे सीए ही सब रिपोर्ट लिखे तो सीए जहां आज दफा लगे से अनुसार कार्यकारी सब आम आलोचना करुचे पुलिस भूमिका गुरुत्वपूर्ण रहा दरकार तार तदंत सठिक रूप हवा दरकार किंतु अनेक समय देखुचे 99% पुलिस भूमिका गुरुत्वपूर्ण रही ना तार सठिक तदंत पुलिस करूना जहांफल कि दोषी मैंने खसी जावाक सफल हो हाँ निहाती भाव में सफल तो होंगे सफल होती कौन होंगे कहीं देखो से गोटे झीटे गले कि स्त्री लोक एफआईआर दर्ज कर रिसेंटली घटना कहने थट्टा मजार नहीं जाऊँगी गोटे झीटे जहां आम आईन कहूँ जहां आम मानने लिखित अच्छी झीटे गले बसईब आग
ତାଠୁ ଏଫଆଇଆର୍ ଲଜ୍ କରିବ। ସେମାନେ ଯଦି ତାକୁ ଥଟା କରିଦେଉଛନ୍ତି ଛୋଟ ପିଲାଟିକୁ ନେଇକି, ସେ ଯଦି ଥରେ ରେପ୍ ହେଇକି ଆସିଲେ ପୋଲିସ ତାକୁ ବାରମ୍ବାର ରେପ୍ କରୁଛି, ବାରମ୍ବାର ରେପ୍ ଇନ୍ ଦ ସେନ୍ସ ମାନସିକ ସ୍ତରରେ ତାକୁ ରେପ୍ କରିଚାଲିଛି, ଯାବତୀୟ ପ୍ରଶ୍ନ ପଚାରିକିରି ଇମିଡିଏଟ୍ ତାକୁ ଗୋଟେ ମାନେ କମ୍ଫର୍ଟେବୁଲ ହେଲା ଭଳିଆ ଗୋଟେ ଜାଗା ବି ଦେଉନି ଯେ ସେ ଟିକେ କମ୍ଫର୍ଟେବୁଲ ଫିଲ୍ କରିବ ଆଉ ସତ କଥା କହିବ। ସେଠି ଆପଣ କ'ଣ କହିବେ, କୋଉ ଭଳିଆ ଭାବରେ କାହାକୁ ଆକ୍ୟୁଜ୍ କରିବେ? ତ ପୋଲିସ ନିହାତି ଭାବରେ ଏଥିରେ ସଚେତନ ହେବା ଦରକାର। ସଦାବେଳେ ସବୁବେଳେ ମୁଁ କହୁଛି ଯେ ସେମାନେ ସଚେତନ ନହେଲା ଯେ ଏଭଳିଆ କାର୍ଯ୍ୟ